ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ଜାଣିବା କିପରି ଏବଂ କେଉଁ ଧାତୁର କଇଁଚ ଘରେ କିମ୍ବା ଦୋକାନରେ ରଖିଲେ ହୋଇଥାଏ ଧନର ବର୍ଷା ଏବଂ ମିଳିଥାଏ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ସେ ବିଷୟରେ ଜାଣିବା। କଇଁଚ ଘରେ କିମ୍ବା ଦୋକାନରେ ଆମ୍ଭେମାନେ ସମସ୍ତେ କିମ୍ବା ହାତରେ ମଧ୍ୟ ପିନ୍ଧିଥାନ୍ତି। କଇଁଚ ଘରେ କିପରି ଏବଂ କେଉଁଠି ରଖିଲେ ଧନର ବର୍ଷା ହୋଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଏହା ବିଷୟରେ ଜଣାନ୍ତୁ। ବନ୍ଧୁଗଣ, ଧର୍ମଶାସ୍ତ୍ର ଅନୁଯାୟୀ କଇଁଚକୁ ଘରେ ରଖିବା ବା ତା'ର ପ୍ରତିମା ଘରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ଘରେ କଇଁଚ ରଖାଯାଇଥାଏ ବା ରହିଥାଏ, ସେହି ଘରେ ମା ଲକ୍ଷ୍ମୀ ବିରାଜମାନ ହୋଇଥାନ୍ତି, କାରଣ ଭଗବାନ ବିଷ୍ଣୁଙ୍କର ଅବତାର କଇଁଚ ଅଟେ। ଭଗବାନ ବିଷ୍ଣୁ କଇଁଚ ରୂପ ଧାରଣ କରି ସମୁଦ୍ର ମନ୍ଥନ ସମୟରେ ମନ୍ଦାରଚଳ ପର୍ବତକୁ ନିଜ ପିଠିରେ ଧାରଣ କରିଥିଲେ, ଯାହାଦ୍ୱାରା ସବୁ ସମସ୍ୟା ଦୂର ହୋଇଥିଲା। ଯେଉଁ ଘରେ କଇଁଚ ରହିଥାଏ, ସେଠାରେ ଶ୍ରୀ ବିଷ୍ଣୁଙ୍କ ସହ ମା ଲକ୍ଷ୍ମୀଙ୍କର ଅପାର କୃପା ମିଳିଥାଏ। ଆଜି ଆମେ ଜଣାଇବାକୁ ଯାଉଅଛୁ, କଇଁଚ ବା ତା'ର ପ୍ରତିମା ଘରେ ରଖିଲେ କେଉଁ ଲାଭ ମିଳିଥାଏ। କୁହାଯାଏ ଯେ ଘରେ କଇଁଚକୁ ରଖିଲେ, ତା'ର ଯତ୍ନ ନେଲେ ଘରୁ ଦୁଃଖ କଷ୍ଟ ଦୂର ହୋଇଥାଏ। କିନ୍ତୁ ସମସ୍ତଙ୍କ ଘରେ କଇଁଚ ରଖିବା ସମ୍ଭବପର ନୁହେଁ ବା ସହଜ ନୁହେଁ। ତେଣୁ ଏହାର ପ୍ରତିମା ରଖିପାରିବେ, ଯାହାଦ୍ୱାରା ସେତିକି ଫଳ ମିଳିବ। ପ୍ରତିମା ରଖିଲେ ମଧ୍ୟ ସମାନ ଫଳ ମିଳିବ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ଦୋକାନ, ଅଫିସ ବା ଘରେ କଇଁଚର ପ୍ରତିମା ରଖାଯାଇଥାଏ, ଯାହା ବାସ୍ତୁ ଅନୁଯାୟୀ ରଖାଯାଏ। ଏହି କଇଁଚ ବିଭିନ୍ନ ଧାତୁ ଓ ସାଇଜ୍ର ହୋଇଥାଏ। ରଖିବାର ଦିଗ ହେଉଛି ଉତ୍ତର, ପୂର୍ବ ଓ ଉତ୍ତର ପୂର୍ବ ଦିଗ। ତାହା ଅଫିସ, ଦୋକାନ ବା ଘର ହେଉ, କଇଁଚର ମୁଖ ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ରଖିପାରିବେ। କବାଟର ମୁଖ ଯେଉଁ ଦିଗରେ ଥିବ, ସେଠାରେ କଇଁଚ ରଖିବା ଅନୁଚିତ। କଇଁଚ ରଖୁଥିବା ପାତ୍ରରେ ସବୁଦିନ ପାଣି ବଦଳ କରିବା ଆବଶ୍ୟକ। ଯେଉଁ ପାଣିରେ ରଖିବେ, ସେଥିରେ ଗଙ୍ଗା ଜଳ ମିଶିଥିବା ଦରକାର। ଯେଉଁ କଇଁଚକୁ ଶୟନ କକ୍ଷରେ ରଖିବେ, ତାହାକୁ ଶୁଖିଲା ରଖିବା ଉଚିତ। ଏହାଦ୍ୱାରା ଅନେକ ପ୍ରକାରର ଫାଇଦା ହୋଇଥାଏ। କଇଁଚକୁ ଆଣିବା ପରେ ଦୀପ, ଧୂପ ଦେଇ ରଖିବା ଉଚିତ। ଏବେ ଆସନ୍ତୁ ଜାଣିବା କେଉଁ କଇଁଚର ଧାତୁ ତଥା କେଉଁ ରଙ୍ଗର ଏବଂ କେଉଁ ଧାତୁର କଇଁଚ ରଖିଲେ କ'ଣ ଫଳ ଦେଇଥାଏ, ସେ ବିଷୟରେ ଜାଣିବା। ଯେଉଁମାନଙ୍କର ସନ୍ତାନ ହେଉନାହାନ୍ତି, ସେମାନେ ଏମିତି କଇଁଚ ରଖିବେ ଯାହାର ପିଠି ଉପରେ ଛୁଆ କଇଁଚ ବସିଥିବେ। ଏହା ସନ୍ତାନ ପ୍ରାପ୍ତି ପାଇଁ ଶ୍ରେଷ୍ଠ ଅଟେ। ଯେଉଁ ବ୍ୟକ୍ତି ସବୁ ଚେଷ୍ଟା କରି ମଧ୍ୟ ଧନର ସମସ୍ୟା ଲାଗି ରହୁଥାଏ, ସେହି ବ୍ୟକ୍ତି କ୍ରିଷ୍ଟାଲ କଇଁଚ ବା ଧାତୁର ବଏଲ୍ରେ ଜଳ ନେଇ ଦୋକାନ ବା ଅଫିସ ବା ଘରେ ରଖିପାରିବେ। ଏପରି ରଖିବା ଦ୍ୱାରା ଧନର ସମସ୍ୟା ଦୂର ହୋଇଥାଏ। ବ୍ୟବସାୟରେ ବା ଅଫିସରେ କ୍ଷତି ହେଉଥିଲେ ତାହା ଦୂର କରି ଉନ୍ନତି କରିବା ପାଇଁ ମେଟାଲ କଇଁଚ ବା ପାଣିରେ ପାତ୍ର, ଗୋଟେ ପାତ୍ରରେ ପାଣି ଦେଇ କଇଁଚଟିକୁ ରଖିବା ଉଚିତ। ଯଦି ପ୍ରତିଦିନ କୌଣସି ନା କୌଣସି ରୋଗରେ ରୋଗାଗ୍ରସ୍ତ ହେଉଛନ୍ତି, ତେବେ ଘରେ ମାଟିର କଇଁଚ ରଖିବା ଲାଭଦାୟକ ହୋଇଥାଏ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ରୂପାର କଇଁଚ ଓ ପାତ୍ର ରଖିବା ଆବଶ୍ୟକ।